ಶಕ್ತಿ ಮೋಕ್ಷ ಅಗರಬತ್ತಿ. ಕುಂಕುಮ ಚಿಕನ್ ಡೇ, ಸಾರಿ ಕಿಚನ್ ಡೇ. ಮಾಡ ಮಾಡ ಖಾಇಕಿ ಮನುಷ್ಯ ಸಬು ಭುಲಿಗಲಾ. ଆଉ ଜୟ ବି ତା ରୁମ୍ରେ ନାହିଁ. ଏଇଟା ହେଉଛି ପରଫେକ୍ଟ ଟାଇମ୍ ଜୟର ୱାର୍ଡ୍ରପ୍ଟା ଚେକ୍ କରିବା, ଆଉ ସେ ଟଙ୍କା ଲଫାପଟା କୁଆଡ଼େ ଗଲା ଦେଖିବା. କିନ୍ତୁ ମୋ ଦ୍ୱାରା ତ ଏତେ ବଡ଼ ଭୁଲଟା ହେବା କଥା ନୁହଁ, ପୁଣି ପଇସାପତ୍ର ମାମଲାରେ କେମିତି ହେଲା? ଠିକ୍ କରିଛି, ମୋତେ ଗୋଟେ ବ୍ରହ୍ମ ଚାପୁଡ଼ା ମାରିକି ଠିକ୍ କରିଛି. ଥ୍ୟାଙ୍କ ୟୁ ଦିଦି, ତୁ ଆଜି ମୋ ଆଖି ଖୋଲିଦେଲୁ. କିନ୍ତୁ ମୁଁ ଯେ ଭୁଲ କରିଛି ମୁଁ କେମିତି ଜାଣିବି ଯେଉଁ ପର୍ଯ୍ୟନ୍ତ ମୁଁ ସେ ୱାର୍ଡ୍ରୋବ୍ଟାକୁ ସର୍ଚ୍ଚ କରିନି? ମୋର ଠିକ୍ ସେ ମନେ ଅଛି, ମୁଁ ସେ ୱାର୍ଡ୍ରୋବ୍ ଭିତରେ ହିଁ ଟଙ୍କା ରଖିଥିଲି. ନା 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 ନା, ମୁଁ ଡେଡ୍ ସିଓର ସେଇ ୱାର୍ଡ୍ରୋବ୍ର ସେଇ ବହି ତଳେ ହିଁ ମୁଁ ଟଙ୍କା ଲଫାପଟାକୁ ରଖିଥିଲି. ମୋତେ ଖୋଜିକି ବାହାର କରିବାକୁ ପଡ଼ିବ. ପଛ ଘୁଞ୍ଚା ନାହିଁ ବୀରର ଜାତକେ. ଅଲ୍ ଦ ବେଷ୍ଟ ମନୋଜ, ଗୋ ଆହେଡ୍. ଏବେ ହଠାତ୍ ମାମୁଙ୍କୁ ଫୋନ୍? ହ୍ୟାଲୋ ମାମୁଁ, ନମସ୍କାର, ଆପଣ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି ମାମୁଁ, ହେଲେ ଏତେ ଦିନ ପରେ ମୋ କଥା ମନେ ପଡ଼ିଲା। କ'ଣ ହେଲା, ତମକୁ ଏସବୁ କିଏ କହିଲା? ମାନେ ମୋ ହାତ ଚଳିଯିବା କଥା, ସେ ଟଙ୍କା କଥା? ବଢେ ଗଲା, ଫାଷ୍ଟ ଟାଇମ୍ ମୁଁ କବର ଚେକ୍ କରୁଛି। ଆଜି ଯଦି ଲଫାପଟା ନ ମିଳିବ ନା, ତାହେଲେ ଦିଦି ମୋତେ ଷ୍ଟ୍ରେଟ୍ ମାରିଦେବ, ମୋତେ ନାମ ଦେଇଦେବ। କ'ଣ କରିବି, ହେ ଭଗବାନ, ହେ ଭଗବାନ, ଶେଷରେ ମୋରି ସାଙ୍ଗରେ ଏସବୁ ହବାର ଥିଲା, ମୁଁ କି ଦୋଷ କରିଥିଲି ତମ ପାଖରେ? ବାପା ଏସବୁ କଥା ମାମୁଙ୍କୁ କହେ, ମୋତେ ବହୁତ ବଡ଼ ଚିନ୍ତାରେ ପକାଇଦେଲେ। ମୁଁ ବୁଝିପାରୁନି ମାମୁଙ୍କୁ କ'ଣ କହିକି ମୁଁ ଏବେ ବୁଝେଇବି, ସେ କ'ଣ ନେଇ କ'ଣ ଭାବୁଥିବେ ଏବେ। ବାପା ଏସବୁ କହି କ'ଣ ଲାଭ ପାଇଲେ କେଜାଣି? ସେ ବହୁତ ଭଲ ଭାବରେ ଜାଣିଛନ୍ତି ମାମୁଁ ମୋ ପାଇଁ କେତେ ଚିନ୍ତା କରନ୍ତି। ମୋ ପାଇଁ ବୋଲି ମାମୁଁ ଏବେ କେତେ ଟେନସନରେ ଥିବେ, ମୁଁ ଏବେ ମାମୁଁଙ୍କୁ କ'ଣ କହିକି ବୁଝେଇବି? ଆଜି ମୁଁ ଇଜ୍ଜତ ପୁରା ଧାର ଲାଗିଗଲା।
खोजी मु खोजी से बही भितर ही खोजी ये बही भितर ही करथि देखवा देखवा ଗଲା ମଣିଷ ହେ ସାଇ ବାବା ତମକୁ ବହୁତ ବହୁତ ଧନ୍ୟବାଦ ଯଦି ମୁଁ ଭୁଲରେ କିଛି କହିଦେଇଥିବି ମୋତେ କ୍ଷମା କରିଦେବ ପ୍ଲିଜ୍ ହଁ ଏ ଟଙ୍କା ମୋ ପାଖରେ ଥାଉ ଦେଖିବା ଏଥର କୁଆଡ଼େ ଯିବ ମୋ ପାଇଁ ବୋଲେ ମାମୁଁ ଏବେ କେତେ ଟେନସନରେ ଥିବେ ଆଉ ସେ ସେଇଥିପାଇଁ ମୋତେ ଫୋନ୍ କରିଛନ୍ତି ଏତିକିବେଳେ ଆସିବାର ଥିଲା ଏଠି ଆରେ ମୁଁ ଏଇନା ବାହାରିବି କେମିତି ମୁଁ ତ ନାମ ନେଇଗଲି ମୁଁ ତ ନାମ ନେଇଗଲି ରେ ଭଗବାନ ମୋତେ ଗୋଟିଏ ଜାଗାରୁ ଉଦ୍ଧାର କଲ ପୁଣି ଗୋଟିଏ ଜାଗାରେ ଫସେଇ ଦେଲ ତମେ ଭାରି ନିଷ୍ଠୁର ଭାରି ନିଷ୍ଠୁର କୋଉଠୁ ଯିବି କୋଉଠୁ ଯିବି ସେ ତ ଏପଟକୁ ହିଁ ଆସୁଛି ମୁଁ ତ ବାହାରି ପାରିବିନି କୋଉଠି ଯିବି କୋଉଠୁ ଯିବି କୋଉଠି ଖଟ ଖଟ ଏଠି ବି ଦେଖା ହେଇଯିବି ଲେଖିରେ ସ୍କ୍ରିନ୍ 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 ଏଠି ବି ନୁହେଁ କୋଉଠୁ ବି ଦାଦା ଏତେ ବଡ଼ ଘର ତିଆରି କଲେ ଏତେ ବଡ଼ ଖଟ ତିଆରି କଲେ ଲୁଚିବା ପାଇଁ ଚିକଟ ତିଆରି କଲେନି ବେକାରିଆ ଲୋକ ଗୋଟେ ସେଇଠି ଦେଖିବା ଯାହା ହବ ଦେଖିବି କଲେ ପଳେଇ ଆସିଥିଲି ମୁଁ ଜାଣିନି ଏଇଟା ତମ ରୁମ୍ ମୁଁ ଭାବିଲି ଦିଦି ରୁମ୍ ସେଇଥିପାଇଁ ପଳେଇ ଆସିଥିଲି ଭୁଲ କ'ଣ ହେଲା କୁମକୁମ ଏତେ ଜୋରରେ ଚିଲଉଥିଲୁ ମା ମା ମନୋଜ ତୁ ଏଠି କ'ଣ କରୁଛୁ ଆରେ କୁମକୁମ କ'ଣ ହେଇଛି ମନୋଜକୁ ପଚାରିଲେ ସିଏ ତ କିଛି କହୁନି ତୁ ହେଲେ କହ ଆକ୍ଚୁଆଲି ମା କଥା କ'ଣ କି ମନୋଜ ଭାଇଙ୍କୁ ହଠାତ୍ ଏ ରୁମ୍ ଭିତରେ ଦେଖି ମୁଁ ବହୁତ ଜୋରସେ ଚମକି ପଡ଼ିଲି ଆଉ ଏତେ ଜୋରସେ ମୁଁ ଡରି ଯାଇଥିଲି ଯେ ସେ ଡରରେ ମୁଁ ବହୁତ ଜୋରସେ ଚିଲେଇଦେଲି ମୋ ଚିଲା ଦେଖି ମନୋଜ ଭାଇ ବି ଡରିଗଲେ କି କ'ଣ ସେ ବି ଚିଲେଇଲେ ବାସ୍ ଏତିକି ମା ଆଉ କିଛି ନୁହେଁ ସତ କହୁଛୁ ଆଉ ସେମିତି କିଛି କଥା ନାହିଁ ତ ନାଇଁ ମା ଆଉ କିଛି ନୁହେଁ ଠିକ୍ ଅଛି ମୁଁ ତାହେଲେ ଆସୁଛି ବଞ୍ଚିଗଲୁ ମନୋଜ ଯେତେ ଶୀଘ୍ର ହବ ଏଠୁ କଟିଯା ନହେଲେ ପୁଣି ଯଦି କୁମକୁମ କିଛି ତତେ ପଚାରିବା ଆରମ୍ଭ କରିଦେବ ତ
তাহলে স্ট্রেট তো নাম না। ସେସବୁ ବିଷୟରେ ତମେ ଆଦୌ ଚିନ୍ତା କରନି, ସେସବୁ ମିଛ କଥା। ଆଚ୍ଛା ମାମୁଁ, ଆଗେ କହିଲୁ ତମେ କେମିତି ଅଛ? କ'ଣ ଏସବୁ ବାଡ଼େଇ ହେଉଛୁ କ'ଣ ପାଇଁ? ସବୁ କ'ଣ ଦିଦି? ଏଗୁଡ଼ା ହେଉଛି ସେଇ ଟଙ୍କା। ସେଇ ଟଙ୍କା ମାନେ ଯୋଉ ଟଙ୍କା ଖୋଜିବାକୁ ତୁ ମୋତେ ପଠେଇଥିଲୁ। ଜୟର ୱାର୍ଡ୍ରୋବ୍ର ବହି ଥାକ ତଳେ ହିଁ ମୁଁ ଏ ଟଙ୍କାଟାକୁ ରଖିଥିଲି। ସେତେବେଳେ କେମିତି କେଜାଣି ଖୋଜିଲା ବେଳେ ଏ ଟଙ୍କାଟା ଖଟ କୋଣକୁ ପଡ଼ିଯାଇଥିଲା। ସେଇଥିପାଇଁ ବୋଧହୁଏ ଆମେମାନେ ଖୋଜିକି ପାଇଲେନି। ଆଉ ଯେତେବେଳେ ମୁଁ ଏବେ ଯାଇକି ସର୍ଚ୍ଚ କଲି, ଏ ଟଙ୍କାଟା ତାର ସେ ଖଟ କୋଣରୁ ହିଁ ମିଳିଲା। ଏବେ କାହିଁ ମୋତେ ମାଇଲି? ଟଙ୍କା ତ ମିଳିଗଲା। ଆହୁରି ଜୋରେ ପାଟି କରିକି କହ, ହଁ? କିଛି ଜରୁରୀ କଥା କହିଲା ଟାଇମ୍ରେ ସ୍ଥାନ କାଳ ପାତ୍ର ଦେଖିକି କଥାବାର୍ତ୍ତା କରାଯାଏ, ସେଇଟା କ'ଣ ତୁ ଜାଣିନୁ? ଚାଲ ମୋ ସାଙ୍ଗରେ, ତୋତେ ବହୁତ କଥା ଶିଖେଇବି ଆଉ ତୁ ବହୁତ ବେହିଗମି। ଚାଲ ଦିଦି। ଦିଦି ମନୋଜ ଭାଇ ଏମିତି ହଠାତ୍ ଆମ ରୁମ୍କୁ କ'ଣ ପାଇଁ ଆସିଥିଲେ? ତା ପୁଣି ସେ କବାଟ କୋଣରେ କାହିଁକି ଲୁଚି ରହିଥିଲେ? କିଛି ତ ଗୋଟେ ଅଛି, ମୋତେ ନିଜେ ଯାଇ ତାଙ୍କଠୁ ବୁଝି ନେବାକୁ ପଡ଼ିବ। ସେ କିଛି ଗୋଟେ ଜରୁରୀ କାଗଜପତ୍ର ବି ନେବା ପାଇଁ ଆସିଥାଇ ପାରନ୍ତି। ଯାଏ ନିଜେ ଯାଏ ତାଙ୍କୁ ପଚାରି ବୁଝିନି। ମୋ ରୁମ୍କୁ କିଏ ଆସିଥିଲା? ମନୋଜ ଭାଇ ଏଠୁ ଯିବା ସମୟରେ ଜୟ ବାବୁ ତାଙ୍କୁ ଦେଖି ଦେଇନାହାନ୍ତି ତ? ତମେ ଏମିତି କାହିଁ ପଚାରୁଛ? କାହିଁ ପଚାରିଲି? ଗୁଡ୍ କ୍ୱେଶ୍ଚନ୍। ବୁଲିଯାଅ ଟିକେ, ଦେଖ ମୋ ରୁମ୍କୁ ଭଲ ଭାବରେ ଦେଖ, ତାପରେ ଜାଣିପାରିବ ମୁଁ କାହିଁ ପଚାରୁଛି। ସବୁ ତ ଠିକ ଅଛି, ହେଲେ
ନୁହେଁ। ନା ନା, ରୁମ୍ଟା ତ ପୁରା ଠିକ୍ଠାକ୍ ଥିଲା ନା, ମୁଁ ତ ବେକାରଟାରେ ପଚାରୁଥିଲି ନାଇଁ। ଏ ବହି ତ ମୁଁ ନିଜେ କବାଟ ଭିତରେ ରଖିଥିଲି, ହେଲେ ଏଠି ସେଇ କଥା ମତେ ବିଲକୁଲ ବି ପସନ୍ଦ ନୁହଁ। ଆଉ ଭଲ ବି ଲାଗେନି ଯେ ମୋ ରୁମ୍କୁ କିଏ ଆସି ୱିଦାଉଟ୍ ମାଇ ପରମିସନ୍ ମୋ ଜିନିଷ ଗୁଡ଼ାକୁ ଏପଟ ସେପଟ କରେ। କ'ଣ ହେଲା, ମୁଁ ପରା ତୁମକୁ କ'ଣ ପଚାରିଲି? ଠିକ୍ ଅଛି, ଏମିତି ଭୁଲ ଆଉ କେବେ ହବନି। ଭାବିଥିଲି ତୁ ମହେଶଠାରୁ ଟିକେ ଚାଲାକ ଅଛୁ, ସେଥିପାଇଁ ତତେ ଏଇ ଦାୟିତ୍ୱ ଦେଇଥିଲି, ହେଲେ ତୁ କ'ଣ କଲୁ? ହାଉ କୁଡ୍ ୟୁ ମନୋଜ, ହାଉ? ଏତେ ସୁନ୍ଦର ମୌକାଟାକୁ ତୁ ହାତ ଛଡ଼ା କରିଦେଲୁ ନା? ସେଦିନ ଯଦି ଏଇ ଲଫାପଟକୁ ତୁ ସିନ୍ସିୟରଲି ଖୋଜିଥାନ୍ତୁ, ତାହେଲେ ହୁଏତ ତୋ ହାତ ମୁଠାରେ ଏ ଲଫାପଟ ଥାଆନ୍ତା, ଆଉ ଭାବିପାରୁଛୁ କ'ଣ ହେଇଥାନ୍ତା? ସାରା ଜୀବନ ପାଇଁ କୁମକୁମ ଏ ଘରୁ ବାହାରିଥାନ୍ତା, ବୁଝିଲୁ? ଏନିୱେ ସେ କଥା ଛାଡ଼, ଏ ଲଫାପଟା ଯଦି ମିଳିଲା ତାହେଲେ ତୋ ପାଟି କାହିଁକି ଶୁଭୁଥିଲା? ଆଣ୍ଡ ତୋ ପାଟି ଖୁବ୍ ଜୋରରେ ଶୁଭୁଥିଲା, ଖାଲି ତୋ ପାଟି ବି ନୁହେଁ, କୁମକୁମ ଆଉ ଖୁଡ଼ିଙ୍କର ପାଟି ବି ଶୁଭୁଥିଲା। ମନୋଜ, କୁମକୁମ ଆଉ ଖୁଡ଼ି କଥା ଜାଣିନାହାନ୍ତି ନା? ନା ନା ନା, ଏ ବିଷୟରେ କେହି କିଛି ଜାଣିନାହାନ୍ତି। ଯଦି ଜାଣିନାହାନ୍ତି ତାହେଲେ ପାଟି କାହିଁକି ଶୁଭୁଥିଲା? ଆକ୍ଚୁଆଲି ଦିଦି, ମୁଁ ଟଙ୍କାଟା ନେଇକି ବାହାରିଲା ବେଳକୁ ମୁଁ ଦେଖିଲି କୁମକୁମ ସେଇ ରୁମ୍ ଆଡ଼କୁ ଆସୁଛି, ଆଉ ସେ ରୁମ୍ ଆଡ଼କୁ ଆସୁଥିବାର ଦେଖି ମୁଁ ତ ପୁରାପୁରି ଡରିଗଲି। ମୁଁ କ'ଣ କରିବି କ'ଣ କରିବି କିଛି ଜାଣିପାରିଲିନି, ସେଇଥିପାଇଁ ଯାଇକି କବାଟ କୋଣରେ ଲୁଚିଗଲି। ଆଉ ମୁଁ କ'ଣ ଜାଣିଥିଲି ସେ ସେତିକି ବେଳେ କବାଟଟାକୁ ବନ୍ଦ କରିବାକୁ ଯିବ, ଆଉ ସେ ଯେତେବେଳେ କବାଟଟାକୁ ବନ୍ଦ କରିବାକୁ ଗଲା ମୋତେ ସେଠି ଦେଖିଦେଇ ବହୁତ ଜୋରରେ ଚିଲେଇଲା, ଆଉ ମୁଁ ବି କ'ଣ କରିଥାନ୍ତି, ମୁଁ ବି ଚିଲେଇଦେଲି, ଆଉ ସେତିକି ବେଳେ ଖୁଡ଼ି ବି ଆସି ସେଠି ପହଞ୍ଚିଗଲେ। ମନୋଜ, ତୁ ଆକ୍ଚୁଆଲି ଛୋଟ ପିଲା ନୁହେଁ, କିନ୍ତୁ ଛୋଟ ପିଲା ଟାଇପ୍ର ବିହେଭ୍ କରୁଛୁ। ଧରିନେ ଏକ୍ଜାମ୍ପଲ, ସେଠି ଖୁଡ଼ିଙ୍କ ଜାଗାରେ ଜୟ ଆସିକି ପହଞ୍ଚିଥାନ୍ତା, ତାହେଲେ ସିଚୁଏସନ୍ଟା କ'ଣ ହେଇଥାନ୍ତା ଭାବିପାରୁଛୁ? ଆମ ସମସ୍ତଙ୍କ ବ୍ୟାଣ୍ଡ ବାଜି ଯାଇଥାନ୍ତା, ବ୍ୟାଣ୍ଡ। ଇଚ୍ଛା ତ ହଉଛି ଆଉ ଗୋଟେ ଚଟକଣା ତୋ ଗାଲରେ ବସେଇଦେବା ପାଇଁ, ଗୋଟେ ଶାଗ ବେଶୀ ଯିବନି ମନୋଜ, ତୁ ଗୋଟେ ଫୁଲ ନିକମା, ଫୁଲ ନିକମା, ତୁ ଗୋଟେ ଗୋଟେ ବ୍ଲଡି ଫୁଲ। ଏଠି ଆଉ ଛିଡ଼ା ହେଇକି ମୁହଁଟା କ'ଣ ଆଣିଛୁ? ଡାଇମଣ୍ଡ ଓଳିଛି ନା, ଚକ୍ ଚକ୍ ମାରୁଛି ନା, ହଁ ଯାଠୁ ବା ଯାଠୁ ଯା, କହିଲି ମନୋଜ ମୁହଁ ଦେଖାନି ମୋତେ, ଷ୍ଟୁପିଡ୍। କ'ଣ ହେଇଛି ସୁଧା, ଅପସେଟ୍ ଥିଲା ଭଳିଆ ଲାଗୁଛ? କାଇଁ ନାଇଁ ତ କିଛି ନାହିଁ।
ତମେ କ'ଣ ଭାବୁଛ? ମୋତେ ମିଛ କହିଦେଲେ ମୋ ନଜର ତାକୁ ଧରିପାରିବନି? ସତ କୁହ, କ'ଣ ହେଇଛି? ମୁଁ ଜାଣେ ସୁଧା, ତମେ କୁମକୁମର କଥା ଭାବୁଛ ନା? ମୁଁ ଭଲକି ଜାଣେ ତମେ କୁମକୁମ ଆଉ ଜୟର ଜୀବନକୁ ନେଇ କେତେ ଓରେଟ୍। ମୁଁ ବି ଭାବିପାରୁନାହିଁ ଆମର ଫ୍ୟାମିଲି ଲାଇଫରେ ଗୋଟେ ପରେ ଗୋଟେ ଅଘଟଣ ଏମିତି କାହିଁକି ଘଟି ଚାଲିଛି। ଆଉ ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା କ'ଣ ଜାଣିଛ? ଯେତେ ବି ସବୁ ଘଟଣା ଘଟିଛି ତାର ପ୍ରତିକାର ଆମ ଏ କୁମକୁମ ମାଧ୍ୟମରେ ହେଇଛି।